ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ଆମେ ବନେଇବା ଛତୁ ବିରିୟାନୀ। ହୋଟେଲ ପରିକା କେମିତି ମସରୁମ୍ ବିରିୟାନୀ ବନେଇବା, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ମସରୁମ୍ ବିରିୟାନୀ ବନେଇବା ପାଇଁ ମୁଁ ଏଠି ଗୋଟେ ବିରିୟାନୀ ପଟ୍ ନେଇଯାଇଛି, ଯେଉଁଥିରେ କି ମୁଁ ପାଣି ଗରମ ହେବା ପାଇଁ ଛାଡ଼ି ଦେଇଛି। ପାଣି ଟିକେ ଗରମ ହେଲା ପରେ ମୁଁ ଏଥିରେ ଦେଇଦେଉଛି ଗୋଟା ମସଲା, ଯେମିତିକି ବଡ଼ ଅଳେଇଚ, ଗୁଜୁରାତି, ଡାଲଚିନି, ଲବଙ୍ଗ, ଏମିତି ସବୁ ଦେଲା ପରେ ମୁଁ ଏଠି ଦେଇଦେଉଛି ଗୋଟେ ଚାମଚ ଦେଶୀ ଗାଈ ଘିଅ। ଦେଶୀ ଗାଈ ଘିଅ ଦେବା ଦ୍ୱାରା ବିରିୟାନୀରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ବିରିୟାନୀର ଫ୍ଲେଭର ବଢ଼ିଯାଇଥାଏ। ଯାହାକୁ ଘିଅ ପସନ୍ଦ ନଥିବ, ଏଠି ଆପଣ ରିଫାଇନ୍ ଅଏଲ୍ ଦେଇପାରିବେ। ତ ଘିଅ ଦେଲା ପରେ ମୁଁ ଏଠି ଦେଢ଼ ଚାମଚ ଲୁଣ ଦେଇଦେଉଛି। ଲୁଣ ଦେଲା ପରେ ପାଣି ସହିତ ଲୁଣକୁ ଏମିତି ଭଲ ଭାବରେ ମିଶାଇ ନେବା ଓ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଆମେ ବନେଇବା ବିରିୟାନୀ ପାଇଁ ତା'ର ଗ୍ରେଭି ବନେଇବା, ଯେଉଁଟାକି ଛତୁର ଗ୍ରେଭିଟା ବନେଇବା। ବର୍ତ୍ତମାନ ଗୋଟେ କଡ଼େଇରେ ମୁଁ ନେଇ ନେଇଛି 3ରୁ 4 ଚାମଚ ତେଲ। ତେଲ ଗରମ ହେଇସାରିଲା ପରେ ମୁଁ ଏଠି 2ଟି ତେଜପତ୍ର ଦେଇଦେଇଛି। ତେଜପତ୍ର ଦେଲା ପରେ ମୁଁ ଏଠି 2ଟି ପିଆଜକୁ କାଟି ରଖିଥିଲି, ପୁରା ପତଲା ପତଲା କାଟିକି ଏମିତି ରଖିଥିଲି, ସେଇ ପିଆଜକୁ ତେଲରେ ପକାଇଦେବା। ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଏମିତି ଭାଜୁଥିବା। ବର୍ତ୍ତମାନ ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏଠି ମୁଁ ଦେଇଦେଉଛି 2 ଚାମଚ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇକି ପିଆଜ ସହିତ ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ପାଣି ବି ଟିକେ ଫୁଟି ଆସିଲାଣି। ଏଠି ମୁଁ ରଖିଛି କିଛି ଗୁଣ୍ଡ ମସଲା, ଯେମିତିକି କାଶ୍ମୀରୀ ଚିଲି ପାଉଡ଼ର, ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଟିକେ ଜିରା ପାଉଡ଼ର, ଧନିଆ ପାଉଡ଼ର ଓ ଗରମ ମସଲା। ଏମିତି ସମସ୍ତ ଶୁଖିଲା ମସଲାକୁ ଏମିତି ଦେଲା ପରେ ମିଶାଇ ନେବା। ମସଲା କାଳେ ଲାଗିଯିବ, ସେଥିରେ ଟିକେ ପାଣି ଦେଇକି ଭଲ ଭାବରେ ମସଲାକୁ କଷି ନେବା। ଚାରିପଟୁ ଏମିତି ମସଲାକୁ କଷିବା ପାଇଁ ଛାଡ଼ିଦେବା ଟିକେ। ବର୍ତ୍ତମାନ ପାଣି ଆମର ପୁରା ଗରମ ହେଇଯାଇଛି। ମୁଁ ଏଠି ବିରିୟାନୀ ଚାଉଳକୁ 30 ମିନିଟ୍ ପାଇଁ ଭିଜେଇକି ରଖି ନେଇଥିଲି, ଯେଉଁଥିରେ କି ବିରିୟାନୀ ଚାଉଳର ଭଲ ଲେନ୍ଥ ଆସିଥାଏ। ବର୍ତ୍ତମାନ ପାଣି ଗରମ ହେଇଯାଇଛି, ତ ବିରିୟାନୀ ଚାଉଳକୁ ମୁଁ ଏଇଥିରେ ଦେଇଦେଉଛି। ମୁଁ ଏଠି 800 ଗ୍ରାମ ବିରିୟାନୀ ଚାଉଳ ନେଇଛି। ବିରିୟାନୀ ଚାଉଳ ବର୍ତ୍ତମାନ ଭାତ ହେବା ପାଇଁ ଛାଡ଼ିଦେବା। ଏଠି ମସଲା ମଧ୍ୟ କଷି ହେଇ ଆସିଲାଣି। ଦେଖନ୍ତୁ, ମସଲାର କଲର୍ ଚେଞ୍ଜ ହେଇକି ମସଲା କଷି ହେଇ ଆସିଲାଣି। ଆଉ ଗୋଟେରୁ 2 ମିନିଟ୍ ଏମିତି ଭଲ ଭାବରେ କଷି ହେଲା ପରେ ମୁଁ ଏଠି ଗୋଟେ ବଡ଼ ଟମାଟୋକୁ କାଟିକି ରଖିଥିଲି, ଯେଉଁଟାକି ଏଇଥିରେ ଦେଇଦେଉଛି। ଟମାଟୋ ସହିତ ମସଲାକୁ ଭଲ ଭାବରେ ମିଶାଇ ନେବା। ଏଇ ଷ୍ଟେଜ୍ରେ ଦେଇଦେବା ଆମେ ଲୁଣ। ଲୁଣ ଦେବା ଦ୍ୱାରା ଟମାଟୋ ଭଲ ଭାବରେ ମେଲ୍ଟ ହେଇଯିବ, ମସଲା ସହିତ ମିଶିଯିବ ଟମାଟୋ। ଟିକେ ଘୋଡ଼େଇବା, ଗୋଟେରୁ 2 ମିନିଟ୍ ଘୋଡ଼େଇଲା ପରେ ଦେଖନ୍ତୁ ମସଲା ପୁରା ଟମାଟୋ ସହିତ ମିଶିଯାଇଛି। ଏମିତି ମସଲାକୁ ଭଲ ଭାବରେ କଷି ବି ହେଇଯାଇଛି। ମସଲା କଷି ହେଲା ପରେ ମୁଁ ଏଠି ଟିକେ ଦହି ରଖିଥିଲି। ଦହିଟାକୁ ଭଲ ଭାବରେ ଫେଣ୍ଟିକି ରଖିଥିବେ, ନହେଲେ ଦହିଟି ଫାଟିଯିବ। ଦହି ପକାଇଲା ପରେ ଏମିତି ସାଙ୍ଗେ ସାଙ୍ଗେ ମିଶାଇ ନେବା, ନହେଲେ ଦହିଟି ଫାଟିଯିବ। ଦହି ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ ଗ୍ରେଭିଟି କେତେ ବଢ଼ିଆ ହେଇ ଆସିଛି। ଦହି ସହିତ ମିଶାଇଲା ପରେ ୟାକୁ 2ରୁ 3 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏମିତି ଦେଖିବା ମଝିରେ ମଝିରେ କାଢ଼ିକି କି ଚାଉଳଟି କେତେ ପରସେଣ୍ଟ ଆମର ହେଇଛି। ତ ଆମକୁ ବେଶୀ କୁକ୍ କରିବାର ନାହିଁ, 70% କୁକ୍ କରିବାର ଅଛି। ପରେ ଆମକୁ ଷ୍ଟିମ୍ ଦେବାର ଅଛି, ସେଇଥିପାଇଁ 70% କୁକ୍ କରିବାର ଅଛି। ଟିକେ ଫୁଟିଗଲା ପରେ ଗ୍ରେଭିଟା ମୁଁ ଏଠି ଦେଇଦେଉଛି 200 ଗ୍ରାମ ମସରୁମ୍। ମସରୁମ୍ ସହିତ ମସଲାକୁ ଏମିତି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ ମସରୁମ୍ଟି ମସଲା ସହିତ ଭଲ ଭାବରେ ମିଶିଯାଇଛି। ତ ଏମିତି 2ରୁ 3 ମିନିଟ୍ ଟିକେ କଷିଲା ପରେ ମସରୁମ୍ ସହିତ ତାକୁ ଆମେ ଘୋଡ଼େଇବା, ମସରୁମ୍ଟି ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ବିରିୟାନୀ ଚାଉଳ ପରଫେକ୍ଟ ହେଇ ଆସିଛି, 70% କୁକ୍ ହେଇଛି। ତ ଆକୁ ଆମେ ଗୋଟେ ଜାଗାକୁ ବାହାର କରିଦେବା। ତ ମୁଁ ଏଠି ଏମିତିଆ ଗୋଟେ ଷ୍ଟେନର୍ ନେଇଛି, ସେଇଥିରେ ମୁଁ ଏହାକୁ ଭଲ ଭାବରେ ଛାଣି ନେବି। ଦେଖନ୍ତୁ ଭାତଟି କେତେ ଗୋଟା ଗୋଟା ହେଇଛି, କେତେ ସୁନ୍ଦର ହେଇଛି। ସମସ୍ତ ଭାତକୁ ମୁଁ ଏମିତି ଛାଣିକି ରଖିନେଇଛି। ବର୍ତ୍ତମାନ ଆମର ଗ୍ରେଭି ବି ହେଇ ଆସିଲାଣି, ମସରୁମ୍ର ଗ୍ରେଭି ହେଇ ଆସିଲାଣି। ପୁଣି 2ରୁ 3 ମିନିଟ୍ ଘୋଡ଼େଇଲା ପରେ ମୁଁ ଏଠି ଦେଖୁଛି ପୁରା ପରଫେକ୍ଟ ଗ୍ରେଭି ହେଇଯାଇଛି। ଏଇଠି ମୁଁ ଦେଇଦେଉଛି 1ରୁ 2 ଚାମଚ ବିରିୟାନୀ ମସଲା। ମୁଁ ଏଠି ଏଭରେଷ୍ଟର ବିରିୟାନୀ ମସଲା ନେଇଛି, ଯାହାର କି ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ ବିରିୟାନୀରେ। ବିରିୟାନୀ ମସଲା ଦେଲା ପରେ ଏମିତି ଭଲ ଭାବରେ ଗୋଳେଇ ନେବା, ଆଉ ତା ଉପରେ ଟିକେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଲା ପରେ ଆଉ 1 2 ମିନିଟ୍ ପାଇଁ ଆକୁ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ବିରିୟାନୀର ଲେୟାର୍ ପାଇଁ ପ୍ରସ୍ତୁତ କରିଦେବା। ମୁଁ ଏଠି ବିରିୟାନୀ ଲେୟାର୍ ଦେବି, ତ ଟିକେ ଡିଶ୍ଟା ଗରମ ହେଲା ପରେ ମୁଁ ଏଠି ଦେଇଦେଉଛି ଘିଅ। ଟିକେ 1 ଚାମଚ ଘିଅ ଦେଇଦେଉଛି, କାହିଁକିନା ତଳ ଆଡ଼ୁ ଲାଗିବନି ଆମେ ଷ୍ଟିମ୍ ଦେଲା ପରେ। ଘିଅ ଦେଲା ପରେ ମୁଁ ଫାଷ୍ଟ ଲେୟାର୍ ଦେଇଦେଉଛି ଭାତ। ଭାତ ଦେଲା ପରେ ମୁଁ ଏଠି କିଛି ଫ୍ରାଏଡ଼୍ ଓନିଅନ୍ ରଖିଥିଲି, ସେ ଫ୍ରାଏଡ଼୍ ଓନିଅନ୍ ଦେଇଦେଇଛି। ତାପରେ କିଛି ପୋଦିନା ପତ୍ର, ଧନିଆ ପତ୍ରକୁ ଏମିତି ଦେଇଦେଇଛି। ପୋଦିନା ପତ୍ର, ଧନିଆ ପତ୍ର ଦେଲା ପରେ ମୁଁ ଏଠି ଟିକେ କେଉଡ଼ା ୱାଟର୍ ଦେଇଦେଇଛି, ଯେଉଁଟାକି ବିରିୟାନୀରେ ବହୁତ ବଢ଼ିଆ ଫ୍ଲେଭର୍ ଆଣିଥାଏ। ତା ଉପରେ କିଛି ବିରିୟାନୀ ମସଲା ମଧ୍ୟ ଛିଞ୍ଚି ଦେଇଛି। ଏବେ ଆମେ ବନେଇକି ରଖିଥିବା ଗ୍ରେଭିକୁ ଦେବା। ମସରୁମ୍ର ଗ୍ରେଭିକୁ ଏମିତି ଚାରିପଟ ଆଡ଼ୁ ଦେଇଦେବା। ମୁଁ ପୁଣି ଥରେ ଆଉ ଗୋଟେ ଲେୟାର୍ ଦେଉଛି। ଏମିତି ଭାତକୁ ଦେଇଦେଇଛି ପୁଣି ଗୋଟେ ଲେୟାର୍ରେ। ସେମ୍ ପ୍ରୋସେସ୍ରେ, ତଳେ ଯେମିତି ଆମେ କରିଥିଲେ ସେମ୍ ପ୍ରୋସେସ୍ରେ ମୁଁ ସେଇ ଲେୟାର୍କୁ ଦେବି। ତ ମୁଁ ଏଠି ସେମିତି ସେଇ ଫ୍ରାଏଡ଼୍ ଓନିଅନ୍ ଦେଇଦେଉଛି, ପୁଣି ଥରେ ସେଇ ପୋଦିନା ପତ୍ର ଆଉ ଧନିଆ ପତ୍ରକୁ ଦେଇଦେଉଛି। ପୋଦିନା ପତ୍ର, ଧନିଆ ପତ୍ର ଦେଲା ପରେ ଟିକେ ବିରିୟାନୀ ମସଲା ଦେଇଦେଉଛି, ଟିକେ କେଉଡ଼ା ୱାଟର୍ ଦେଇଦେଉଛି। ମନେ ରଖିବେ, ବେଶୀ କେଉଡ଼ା ୱାଟର୍ ଦେବେନି, ନହେଲେ ବିରିୟାନୀ ପିତା ହେଇଯିବ। ତ ଏଠି ମୁଁ ଭଲ ଫ୍ଲେଭର୍ ଆସିବ ପାଇଁ 1 ଚାମଚ ଦେଶୀ ଗାଈ ଘିଅ ଦେଇଦେଇଛି। ପୁଣି ଥରେ ସେଇ ଗ୍ରେଭିକୁ ଉପରେ ଦେଇଦେଉଛି। ଗ୍ରେଭିକି ଦେଲା ପରେ ପୁଣି ଆଉ ଗୋଟେ ଲେୟାର୍ ଦେଇଦେଉଛି। ଏମିତି ଲେୟାର୍ ଲେୟାର୍ ଦେବା ଦ୍ୱାରା ବହୁତ ବଢ଼ିଆ ମସଲାଟା ବିରିୟାନୀ ସହିତ ମିଶି ଯାଇଥାଏ, ଆଉ ଟେଷ୍ଟ ମଧ୍ୟ ବଢ଼ିଆ ଆସିଥାଏ। ତ ମୁଁ ଫାଇନାଲ୍ ଲେୟାର୍ ଦେଇଦେଉଛି। ଏଠି ମୁଁ କିଛି ଫୁଡ଼୍ କଲର୍ ରଖିଥିଲି, ବିରିୟାନୀର କଲର୍ ବହୁତ ବଢ଼ିଆ ଆସିବ କହିକି ଉପରେ ଅଳ୍ପ ଫୁଡ଼୍ କଲର୍ ଦେଇଦେଇଛି। ଏବେ ଆମେ ଆକୁ ଷ୍ଟିମ୍ ଦେବା ପାଇଁ ମୁଁ ଗୋଟେ ଫଏଲ୍ ପେପର୍ ନେଇଛି, ସିଲଭର୍ ଫଏଲ୍, ତାକୁ ଏମିତି ଚାରିପଟୁ ଦେଇଦେବା। ଆମର ସିଲଭର୍ ଫଏଲ୍ଟା ଛୋଟ ଥିଲା ଆଉ ଡିଶ୍ଟା ବଡ଼ ହେଇଯାଇଥିଲା, ସେଇଥିପାଇଁ ମୁଁ ୟାକୁ ଡବଲ୍ ଦେଇଛି। ଡବଲ୍ ଦେଲେ ମନେ ରଖିବେ, ଉପରେ ଟିକେ ପାଣି ଲଗେଇଦେବେ, ତା ଉପରେ ଆଉ ଗୋଟେ ପେପର୍ ଦେଇଦେବେ। ଯେ ପାଣି ଦେବା ଦ୍ୱାରା ସେ ପେପର୍ ସହିତ ପୁରା ଚିପକେ ହେଇକି ଲାଗିକି ପୁରା ପରଫେକ୍ଟ ଷ୍ଟିମ୍ ହେଇଥାଏ। ଏମିତି ଚାରିପଟୁ ପୁରା ଚିପିକି ଦେଇଦେବେ, ତାର ଏୟାର ଯେମିତି କୁଆଡ଼େ ଯିବନି। ତ ଚାରିପଟୁ ସିଲ୍ କଲା ପରେ ମୁଁ ଏମିତି ଘୋଡ଼ଣୀ ଦେଇ ଦେଇଥିଲି। ଘୋଡ଼ଣୀ ଦେଲା ପରେ ମୁଁ ୟାକୁ 30 ମିନିଟ୍ ପୁରା ଲୋ ଫ୍ଲେମ୍ରେ କୁକ୍ କରିଥିଲି। କୁକ୍ କଲା ପରେ ପୁରା ଫଏଲ୍ଟି ଖୋଲିକି ଦେଖିବା ବିରିୟାନୀ କେମିତି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଉପରେ ପୁରା ବିରିୟାନୀ ଭାତ ଗୁଡ଼ାକ ପୁରା ଗୋଟା ଗୋଟା ହେଇକି ରହିଛି। ତ ଏମିତି ସାଇଡ଼୍ ପଟୁ ବାହାର କରି କରି ଆମେ ଗୋଟେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା ମସରୁମ୍ ବିରିୟାନୀ। ଥରେ ବନାନ୍ତୁ ଏହିପରି ପ୍ରୋସେସ୍ରେ, ତାପରେ ମୋତେ କମେଣ୍ଟ କରି କହିବେ କେମିତି ହେଇଛି। ଏତେ ବଢ଼ିଆ ଫ୍ଲେଭର୍ ଆସିଥିଲା ବିରିୟାନୀ, ପୁରା ରେଷ୍ଟୁରାଣ୍ଟ ଟାଇପ୍ର। ମୁଁ ନିଜେ ବି ବିଲିଭ୍ କରିପାରିଲିନି ଏତେ ବଢ଼ିଆ ହେଇଛି ବୋଲି। ତ ୟାକୁ କଚୁମ୍ବର ସହିତ ଆମେ ସର୍ଭ କରିଦେବା ଗରମା ଗରମ mushroom biryani. Thank you for watching my channel.